ହଁ, ବାତ୍ୟାର ପ୍ରଭାବ ପଡ଼ିଛି, ଗଛ ବୃକ୍ଷ ସବୁ ବହୁତ ଭାଙ୍ଗିଛି, ଲାଇନ୍ ତାର ବି ବହୁତ ଆଡ଼େ ଛିଡ଼ିଛି। ପ୍ରଶାସନ ତ ଦେଖୁଛି କ'ଣ କରିବ, ଯାହା ଯେମିତି ହବ ହବ, କିନ୍ତୁ ଆମର ଗୋଟେ କଥା ହେଉଛି କ'ଣ, ଏଠି ପାଣିର ସୁବିଧା ନାହିଁ, ଯିବାଟେ ଚାହିଁବେ ଲୁଣ ବାପାଙ୍କର ଯେଉଁ ଜଳ ଭିତରେ ଜମି ରହିଛି, କ'ଣ କେମିତି ବର୍ଷା ମାନେ କେମିତି ବାତ୍ୟା ହେଲେ ପାଣି ଜମି ରହେ, ପାଣି ଜମେ ତ ବାତ୍ୟା କ'ଣ ବନ୍ୟା, ମାନେ ମନ୍ଦିର ଶିବଗଙ୍ଗା ପୁଷ୍କରିଣୀକୁ ପାଣି ପଶିଲେ ବାବାଙ୍କର ଯେଉଁ ଲେୟାର ରହିଛି, ବା ଯେଉଁ ବାବା ପାତାଳ ଫୁଟ ବାବା ଆଖଣ୍ଡଳମଣି, ତା ଦେହରୁ ପାଣି କ'ଣ ହୁଏ, ଆସ୍ତେ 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 ତା ଭିତରୁ ବାହାରି ବାବା ବୁଡ଼ିଯାଆନ୍ତି। ଆଜି ନୁହେଁ, ଯେତେ ବନ୍ୟା ହୁଏ ବାବା ବୁଡ଼ିବେ, ପାଣି ଲେୟାର ଆସିଲେ ବାବା ବୁଡ଼ିବେ ନିହାତି। ନୀତିକାନ୍ତି କେମିତି କ'ଣ, ନୀତିକାନ୍ତି ପାଣି ନିଷ୍କାସନ କରାଯାଏ, ଯେଉଁ ପମ୍ପ ଲଗା ହେଇକି ବର୍ତ୍ତମାନ ଲଗା ଚାଲିଛି, ପମ୍ପରେ ପାଣି ଉଠା ହେଉଛି, ପାଣି ସଫା ହେଲେ ପୁଣି ବାବାଙ୍କର ପୂଜାପୂଜି ହେବ। କିନ୍ତୁ ମଙ୍ଗଳ ଆଳତୀ ସକାଳୁ ସକାଳୁ ମଙ୍ଗଳ ଆଳତୀ ସରିଯାଇଛି, ଯେତେବେଳେ ଆମର ଗୋଟେ ପହରିକିଆ ଧୂପ ହେବ ସେତେବେଳକୁ ପାଣି ନିଷ୍କାସନ କରିବା ପାଇଁ ବ୍ୟବସ୍ଥା ଚାଲିଛି ପ୍ରଶାସନ ତରଫରୁ। ମାନେ ଯେମିତି ପମ୍ପଟା ଶୁଖା ହେଇକି ସେବା ପୂଜା କରିହେବ, ନହେଲେ ତ ଆଉ ତ ବାଟ ନାହିଁ, କିଛି ପାଣି ଉଠେଇ ହେବନି କି କାଢ଼ି ହେବନି, ଏତେ ପାଣି ହେଇଛି ଯେ ମନ୍ଦିର ଭିତରେ ବାବାଙ୍କ ଭିତରେ ପାଣି କାଢ଼ିବା ବହୁତ କଷ୍ଟକର। କିନ୍ତୁ ପ୍ରଶାସନ ପାଇପ୍ ଯେଉଁ ପମ୍ପ ଲଗେଇଛନ୍ତି, ସେ ପମ୍ପ ଲଗେଇ ପାଣି ନିଷ୍କାସନ କରାହେଇ ବାବାଙ୍କର ପୂଜାପୂଜି ନୀତିନୀତି ହେବ।